ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆପଣମାନେ ଆମ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଆଜି ଆମେ ଡିସ୍କସନ୍ କ'ଣ କରିବା ନା GK GS previous year question। ଯାହା ବି କିଛି ଆମର ପୂର୍ବ ବର୍ଷର କୋଶ୍ଚିନ୍ ଆସିଛି, ବହୁତ ଅଳ୍ପ କିଛି ନେଇଛି। ଏଇଟା କହିବାକୁ ଗଲେ ଗୋଟେ ମକ୍ ଟେଷ୍ଟ ଆମେ ଆରମ୍ଭ କରିବା ଆଉ କାଲିଠୁ, ହେଲା। ରିସେଣ୍ଟଲି କାଲିଠୁ ଆମେ ଗୋଟେ ମକ୍ ଟେଷ୍ଟ ଆରମ୍ଭ କରୁଛେ। ତ ତା ପୂର୍ବରୁ ଏଇଟା ଗୋଟେ ଆମେ ଟ୍ରେଲର ବୋଲି ତାର ଆମେ କହିପାରିବା, ହେଲା। ଟ୍ରେଲର ବୋଲି ଆମେ ଗୋଟେ କହିପାରିବା। ତାପରେ ନିଶ୍ଚୟ ଭାବେ ମକ୍ ଟେଷ୍ଟ ଆସିବ ଆଉ ପୁରା ଜବରଦସ୍ତ ଢଙ୍ଗରେ ଆସିବ। ମୁଁ କହିଛି ଆଗରୁ, ଆମ ସମସ୍ତଙ୍କର ଲକ୍ଷ୍ୟ ହେଉଛି ବର୍ଦ୍ଦି। ସେଇ ବର୍ଦ୍ଦିକୁ ଆମେ ଯେଉଁଭଳି ମାତ୍ରାରେ ହେଉ, ଯେଉଁଭଳି ଯେତେ ବି କଷ୍ଟ ମାନେ ଆମକୁ କରିବାକୁ ହେଉ ନା କାହିଁକି, ଆମେ ତାହାକୁ ହାସଲ କରିକି ହିଁ ରହିବା। ଠିକ୍ ଅଛି। ତ ଏଇଠି ଲେଖିଛି OSSC, OSSSC, OP Odisha Police Constable, okay, Fireman, OSAP, ଆଇଆର୍ବିର ପୂର୍ବ ବର୍ଷର ଯାହା ବି ଗୋଟେ ଗୋଟେ ସବୁଥିରୁ ମୁଁ କିଛି କିଛି ପ୍ରଶ୍ନ ନେଇଛି। ଆପଣମାନେ ଜାଣନ୍ତୁ ଯେ ହଁ ନାଇଁ, OSSCରେ ଏଇଭଳି ମାତ୍ରାରେ, ଏଇଭଳି ମାନେ ଲେବଲର କୋଶ୍ଚିନ୍ ଆସେ। ଠିକ୍ ଅଛି। ଫାୟାରମ୍ୟାନ୍ରେ କେଉଁଭଳି ଭାବେ ଆସେ, ଜୁନିୟର ଟିଚରରେ କେଉଁଭଳି ଭାବେ କୋଶ୍ଚିନ୍ ଆସେ, ସବୁ ଗୋଟେ ବହୁତ ବଢ଼ିଆ ସେସନ୍ଟି ଆପଣମାନଙ୍କୁ ଲାଗିବ। ତ ମାନେ ଚାଲନ୍ତୁ, ଆଜିର ସେସନ୍କୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନକୁ ଜୋରଦାର ଢଙ୍ଗରେ ସ୍ୱାଗତ କରିବା। ଠିକ୍ ଅଛି। ତ ପ୍ରଥମ ପ୍ରଶ୍ନ ଆସିଲା, ଯେଉଁ ରାଜ୍ୟ ଦେଇ ମହାନଦୀ ପ୍ରବାହିତ ହେଉଛି ତାହା ଚୟନ କରନ୍ତୁ। ଠିକ୍ ଅଛି। ତ କେଉଁ ମାନେ କେଉଁ ମାନେ ଇଏ ଦେଇ ଆମ ମହାନଦୀ ପ୍ରବାହିତ ହୋଇଛି ନା, ମନେ ରଖନ୍ତୁ, ହେଇଯିବ ଓଡ଼ିଶା ଏଣ୍ଡ ଛତିଶଗଡ଼। ହେଲା, ଓଡ଼ିଶା ଏଣ୍ଡ ଛତିଶଗଡ଼। ଆମ ଓଡ଼ିଶାର ମୁଖ୍ୟତମ ନଦୀ ହେଉଛି ମହାନଦୀ। ଆମ ଓଡ଼ିଶାର କ'ଣ ମୁଖ୍ୟତମ ନଦୀ ହେଉଛି କ'ଣ? ମହାନଦୀ। ଠିକ୍ ଅଛି। ଆମ ଓଡ଼ିଶାର ମୁଖ୍ୟତମ ନଦୀ ମହାନଦୀ। ଆଉ ଏହାର ଲମ୍ବ ମନେ ରଖନ୍ତୁ, ଲମ୍ବ ହେଉଛି, ହେଲା, ଏହାର ଲମ୍ବ ହେଉଛି 858। ମନେ ରଖିବାକୁ ସହଜ ହେବ, 858, 858 କିଲୋମିଟର। ଠିକ୍ ଅଛି। 858 କିଲୋମିଟର। ଉତ୍ପତ୍ତି କେଉଁଠି ହୋଇଛି ନା, ଉତ୍ପତ୍ତି ହୋଇଛି ଛତିଶଗଡ଼। ଠିକ୍ ଅଛି। ମୁଁ ସବୁ ଗୁଡ଼ାକ କହିବି ଆପଣଙ୍କୁ। ଉତ୍ପତ୍ତି ହେଇଛି ଛତିଶଗଡ଼ ରାଜ୍ୟରେ। ଠିକ୍ ଅଛି। ଛତିଶଗଡ଼ ରାଜ୍ୟର ଧମତରୀ ଜିଲ୍ଲା ଅଛି, ଧମତରୀ, ଓକେ, ଧମତରୀ ଜିଲ୍ଲାରେ ଉତ୍ପତ୍ତି। ମନେ ରହିଲା? ଆଉ କିଛି ମଧ୍ୟ ରହିଛି। ଏହା କେଉଁ କେଉଁ ମାନେ ଆମର ଜିଲ୍ଲା ଦେଇ ପ୍ରବାହିତ ହୋଇଛି? ମନେ ରଖନ୍ତୁ, ସମ୍ବଲପୁର। ମୁଖ୍ୟ ମୁଖ୍ୟ ଜିଲ୍ଲା ହେଲା ନା ସମ୍ବଲପୁର, ସମ୍ବଲପୁର, ଓକେ। ତାପରେ କଟକ, ତାପରେ ଆମର କ'ଣ ନା ପୁରୀ। ଏଇଭଳି ଭାବରେ ଅନେକ ଜିଲ୍ଲା ଦେଇ ଆମ ପ୍ରବାହିତ ହୋଇଛି। ଏହାର ଲମ୍ବ ଆଉ ଥରେ ମନେ ରଖନ୍ତୁ, 858 କିଲୋମିଟର, 858 କିଲୋମିଟର। ମନେ ରହିଲା? କ୍ଲିଅର ହେଲା ପିଲାମାନେ? ଏଇଟା ଆସିଛି କେବେ ନା, ମୁଁ ତଳେ ଟେଗ୍ ଲାଇନ୍ ଯା ମଧ୍ୟ ଦେଇଛି, ଦେଖନ୍ତୁ, ଓଡ଼ିଶା ଡିଷ୍ଟ୍ରିକ୍ଟ ପୋଲିସ କନେଷ୍ଟବଳ 2023। ଠିକ୍ ଅଛି। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ମନେ ରହିଲା? ଏଇଭଳି ଭାବରେ ହିଁ ଏବେ ହିଁ କୋଶ୍ଚିନ୍ ଆସିବ ଓଏସଏପି ଆଇଆରବି ପାଇଁ। Which type of climate does Odisha enjoy? Odisha କେଉଁ ପ୍ରକାର ଜଳବାୟୁକୁ ଏନ୍ଜୟ କରେ ବା ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ରହିଛି? ହେଲା, ତାର ଆନ୍ସର କ'ଣ ହେଇଯିବ ନା, ନିଶ୍ଚୟ ଭାବରେ ହେବ ଟ୍ରପିକାଲ ଜଳବାୟୁ। ହେଲା, ଟ୍ରପିକାଲର ଅର୍ଥ କ'ଣ ନା ଗ୍ରୀଷ୍ମ ମଣ୍ଡଳୀୟ, ଗ୍ରୀଷ୍ମ ମଣ୍ଡଳୀୟ। ହେଲା, ମନେ ରହିଲା? ତ ଓଡ଼ିଶାରେ କ'ଣ ନା, ଓଡ଼ିଶାରେ ମାନେ ପ୍ରାୟତଃ ଅଧିକ ଦିନ ଉଷ୍ମତା, ଉଷ୍ମ ବା ଗରମ ଅନୁଭବ ହୁଏ, ଉଷ୍ମ ବା ଗରମ ଅନୁଭବ ହୁଏ ଏବଂ ବହୁତ ଅଳ୍ପ ଦିନ ଶୀତ ଅନୁଭବ ହୁଏ। ତ ମନେ ରହିଲା, ଅପସନ୍ ଏ ହେଇଯିବ ଟ୍ରପିକାଲ। ଯଦି ଆମ କ'ଣ ଆମ ଭାରତର, ହେଲା, ଇଣ୍ଡିଆର ଜଳବାୟୁ ଯଦି ପଚାରେ, ହେଲା, ତ ଆପଣମାନେ କ'ଣ କହିବେ ନା ଟ୍ରପିକାଲ। ହେଲା, ଟ୍ରପିକାଲ ଏଣ୍ଡ ସବ୍ ଟ୍ରପିକାଲ। ମନେ ରହିଲା? ଟ୍ରପିକାଲ ଏଣ୍ଡ ସବ୍ ଟ୍ରପିକାଲ। ହେଲା, ମନେ ରହିଲା? ପୁରା ବୁଝିପାରିଲେ? ଇଣ୍ଡିଆରେ କ'ଣ ନା ଟ୍ରପିକାଲ ମାନେ ଗ୍ରୀଷ୍ମମଣ୍ଡଳୀୟ ସହିତ ଆଉ ଆର୍ଦ୍ର ଜଳବାୟୁ ମଧ୍ୟ ଅନୁଭୂତ ହୁଏ। କ'ଣ ପାଇଁ ନା, କେବଳ କ'ଣ ଖରା ହୁଏ କି ନା, ତ ମଝି ଅଞ୍ଚଳର ଯେଉଁ ଆମର ରହିଲା କ'ଣ ରାଜସ୍ଥାନ, ଗୁଜୁରାଟ, ହେଲା, ମଧ୍ୟପ୍ରଦେଶ ଆଉ ଛତିଶଗଡ଼, ଝାଡ଼ଖଣ୍ଡ, ଏଇ କିଛି କିଛି ଅଞ୍ଚଳ ଟିକେ ଅଧିକ ମାନେ କ'ଣ ଉଷ୍ମତା ଅନୁଭବ ହୁଏ। କିନ୍ତୁ ଆମର ହିମାଳୟ ଯେଉଁ ମାନେ ଅଞ୍ଚଳ ଗୁଡ଼ାକ ଅଛି, ସେଇଠି ଆମ ସବ୍ ଟ୍ରପିକାଲ ଜଳବାୟୁ ଦେଖାଯାଏ। ମନେ ରହିଲା? ନେକ୍ସଟ କୋଶ୍ଚିନ୍ ଆସିଲା, ଓଡ଼ିଶାର ପଶ୍ଚିମରେ କେଉଁ ରାଜ୍ୟ ଅଛି? ହେଲା, ଆମେ ଜାଣିଛେ, ଇଏ ହେଉଛି ଆମର କ'ଣ, ଟିକେ ଭୁଲ ହେଇଯାଉଛି ଅଙ୍କନଟି, ହେଲା, ଛାଡ଼ନ୍ତୁ। ହେଲା, ଇଏ ହେଉଛି ଆମର କ'ଣ ମାନେ ଭାବି ଦିଅନ୍ତୁ, ଇଏ ହେଉଛି ଆମର ଓଡ଼ିଶା। ଓଡ଼ିଶାର ପଶ୍ଚିମରେ କେଉଁ ଇଏ ଅବସ୍ଥିତ, ମାନେ କେଉଁ ରାଜ୍ୟ? ତ ଆମେ କ'ଣ କହିବା? ଓଡ଼ିଶାର ପଶ୍ଚିମ, ଏପଟେ ରହିଲା ପୂର୍ବ, ଏପଟେ ରହିଲା ପଶ୍ଚିମ। ପଶ୍ଚିମରେ କିଏ? ଏଇଠି ଅଛି ଆମର ଝାଡ଼ଖଣ୍ଡ। ମନେ ରଖନ୍ତୁ, ଏ ସରି, କ୍ଷମା କରିବେ, ଏଇଠି ଅଛି ଛତିଶଗଡ଼। ଠିକ୍ ଅଛି, ଏଇଠି ଅଛି ଛତିଶଗଡ଼। ମନେ ରହିଲା? ଓଡ଼ିଶାର କୋଉଠି ନା ପଶ୍ଚିମରେ ଛତିଶଗଡ଼ ରାଜ୍ୟ ରହିଛି। ମନେ ରହିଲା? ତାପରେ ଆମେ କ'ଣ ଦକ୍ଷିଣରେ କିଏ ଅଛି ନା ଆନ୍ଧ୍ରପ୍ରଦେଶ। କିଏ ନା ଆନ୍ଧ୍ରପ୍ରଦେଶ, ଏପି ମାନେ ଆନ୍ଧ୍ରପ୍ରଦେଶ। ଠିକ୍ ଅଛି। ସେଇଭଳି ଭାବରେ ଉତ୍ତର ପୂର୍ବରେ ଏଇଠି କିଏ ଅଛି ଆମର? ଏଇଠି ଅଛି ୱେଷ୍ଟ ବେଙ୍ଗଲ, ୱେଷ୍ଟ ବେଙ୍ଗଲ। ସେଇଭଳି ଭାବରେ ଉତ୍ତର ପଶ୍ଚିମରେ ଏଇଠି ଅଛି ଆମର ଝାଡ଼ଖଣ୍ଡ। କ'ଣ ନା ଜେଏଚ୍। ହେଲା, ଜେଏଚ୍ ଲେଖୁଛି, ଆପଣମାନେ ଜାଣିପାରିବେ ଝାଡ଼ଖଣ୍ଡ। ମନେ ରହିଲା? ଜାଣିପାରିଲେ ଓଡ଼ିଶାର କେମିତି ଗଠନ ରହିଛି? ତାପରେ ଆସିଲା, ବୁଢ଼ାବଳଙ୍ଗ ନଦୀ ଓଡ଼ିଶାର କେଉଁ ଜିଲ୍ଲା ଦେଇ ପ୍ରବାହିତ ହୋଇଛି? ବୁଢ଼ାବଳଙ୍ଗ ନଦୀ, ମନେ ରଖନ୍ତୁ, ମୟୂରଭଞ୍ଜ ଏବଂ ବାଲେଶ୍ୱର ହେଲା। ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲା ଦେଇ ଆମର ବୁଢ଼ାବଳଙ୍ଗ ନଦୀ ପ୍ରବାହିତ ହୋଇଛି। ଓଡ଼ିଶାର ମାନେ କହିବାକୁ ଗଲେ ଗୋଟେ ମୁଖ୍ୟତମ ନଦୀ ମଧ୍ୟ, ନଦୀର ସ୍ରୋତ କହିପାରିବା, ଯାହାକୁ କି ବ୍ୟବହାର କରି ଆମର ଅନେକ ଚାଷୀ ଭାଇ ମଧ୍ୟ ଉପକୃତ ହେଉଛନ୍ତି। ବୁଢ଼ାବଳଙ୍ଗ ନଦୀ କେଉଁଠୁ ବାହାରିଛି? ମନେ ରଖନ୍ତୁ, ଶିମିଳିପାଳ। କେଉଁଠୁ ନା ଶିମିଳିପାଳ ହେଲା। ଶିମିଳିପାଳ ଜାତୀୟ ଉଦ୍ୟାନ ଯେଉଁ ରହିଛି, ସେଇଠୁ ବାହାରିଛି। ଶିମିଳିପାଳ କେଉଁ ଜିଲ୍ଲାରେ? ମନେ ରଖନ୍ତୁ, ମୟୂରଭଞ୍ଜ। ମୟୂରଭଞ୍ଜ, ଠିକ ହେଲା। ମୟୂରଭଞ୍ଜ କ'ଣ ନା ଆମ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲା, ଏରିଆ ୱାଇଜ୍ ଲାର୍ଜେଷ୍ଟ ହେଲା। ତ ମନେ ରହିଲା, ଏରିଆ ୱାଇଜ୍ ଲାର୍ଜେଷ୍ଟ ହେଉଛି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 5 ନମ୍ବର କ'ଣ କହିଲା? 2011 ଜନଗଣନା ଅନୁଯାୟୀ କେଉଁ ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବାଧିକ ନଗରୀକୃତ ଜିଲ୍ଲା? ସର୍ବାଧିକ ନଗରୀକୃତ ବା ଅର୍ବାନାଇଜେଡ୍ ହେଲା, ଅର୍ବାନାଇଜଡ୍ ଡିଷ୍ଟ୍ରିକ୍ଟ କେଉଁଟି ନା ଖୋର୍ଦ୍ଧା। ଖୋର୍ଦ୍ଧା ଜିଲ୍ଲା ଏମିତି ଗୋଟେ ଜିଲ୍ଲା ଯେଉଁଟାକି ଅଧିକ ନଗରୀକୃତ, ମାନେ ସହରୀକୃତ, ଅଧିକ ଡେଭଲପମେଣ୍ଟ ହେଇଛି ସେଠି। କ'ଣ ପାଇଁ ନା ସେଇଠି କ'ଣ ଆମର କ୍ୟାପିଟାଲ ଅଛି ଭୁବନେଶ୍ୱର ହେଲା। ଭୁବନେଶ୍ୱର ଅଛି ଆଉ ଜଟଣୀ ମଧ୍ୟ ବଡ଼ ସହରଟିଏ ଅଛି ହେଲା। ତେଣୁ ସେଇଟା ଟିକେ ଅଧିକ ଅର୍ବାନାଇଜଡ୍ ବା ନଗରୀକୃତ। ଠିକ୍ ଅଛି। ନେକ୍ସଟ ପ୍ରଶ୍ନ ଆସିଲା, ଓଡ଼ିଶାର କେଉଁ ଜିଲ୍ଲାରେ ସର୍ବାଧିକ, ସବୁଠାରୁ ଅଧିକ ଚାଉଳ ଉତ୍ପାଦନ ହୁଏ? ଚାଉଳ ଉତ୍ପାଦନ କେଉଁଠି ନା ସର୍ବାଧିକ, ମନେ ରଖନ୍ତୁ, ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲା କ'ଣ ପାଇଁ ନା ବହୁତ ଚାଉଳ ଉତ୍ପାଦନ ହୁଏ ବରଗଡ଼ ଜିଲ୍ଲାରେ ଏବଂ ଗୋଟେ ରେକର୍ଡ଼ ମଧ୍ୟ ରହିଛି 2020-21ରେ। ମନେ ରଖନ୍ତୁ, 2020-21ରେ କେତେ ନା 22 ଲକ୍ଷ ମେଟ୍ରିକ୍ ଟନ୍ ହେଲା। 22 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହୋଇଲା, ଯାହାକି ପୁରା ଟୋଟାଲ ଓଡ଼ିଶାର ନା 30% କେବଳ ଖାଲି ବରଗଡ଼ ଜିଲ୍ଲା ହିଁ ଉତ୍ପାଦନ କରିଥିଲା। ଆଉ ବାକି 70%, ଆଉ ବାକି 29ଟି ଜିଲ୍ଲା ମିଶିକି 70% ଉତ୍ପାଦନ କରିଥିଲେ। କେବଳ ବରଗଡ଼ ଜିଲ୍ଲା ହିଁ କେବଳ 30% ଚାଉଳ ଉତ୍ପାଦନରେ ଭାଗିଦାରୀ ହୋଇଲା। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍, ଏଇଟା କେଉଁଥିରେ ଆସିଲା ନା ଓଏସ୍ଏସ୍ସି ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରରେ ଆସିଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶାର ସର୍ବାଧିକ ଜଳପ୍ରପାତ? ସବୁଠୁ ବଡ଼ ଜଳପ୍ରପାତ କେଉଁଠି? ସବୁଠୁ ବଡ଼ ଜଳପ୍ରପାତ ନା ବରେଇପାଣି ୱାଟରଫଲ୍। ବରେଇପାଣି ୱାଟରଫଲ୍ କେଉଁଠି ବାହାରିଛି? ମନେ ରଖନ୍ତୁ, ଇଏ ମଧ୍ୟ ଶିମିଳିପାଳ। କେଉଁଠି ନା ଶିମିଳିପାଳ ଜାତୀୟ ଉଦ୍ୟାନରୁ ବାହାରିଛି ହେଲା। ଶିମିଳିପାଳ ଜାତୀୟ ଉଦ୍ୟାନ। ଶିମିଳିପାଳ ଜାତୀୟ ଉଦ୍ୟାନ କୋଉଠି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ମୁଁ ଆଉଥରେ କହୁଛି, ସିଏ ହେଉଛି area wise largest district, very very important। ମନେ ରହିଲା? ଏଇଟା ଓଏସ୍ଏସ୍ସିର ଏକ୍ଜାମରେ ମଧ୍ୟ ଆସିଛି ପୂର୍ବ ବର୍ଷରୁ। ଛୋଟନାଗପୁର ମାଳଭୂମିରୁ ବ୍ରାହ୍ମଣୀ ନଦୀ କେଉଁ ଜିଲ୍ଲାରେ ପ୍ରବେଶ କରୁଛି? ମନେ ରଖନ୍ତୁ, ଛୋଟନାଗପୁରରୁ ମାଳଭୂମିରୁ ବ୍ରାହ୍ମଣୀ ନଦୀ ସୁନ୍ଦରଗଡ଼ ଜିଲ୍ଲାରେ ମାନେ କ'ଣ ପ୍ରବେଶ କରୁଛି। ଆଉ ବ୍ରାହ୍ମଣୀ ହେଉଛି ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ବା ଓଡ଼ିଶାରେ ପ୍ରବାହିତ ହେଉଥିବା ଦ୍ୱିତୀୟ ବୃହତ୍ତମ ନଦୀ। ମନେ ରହିଲା? ଦ୍ୱିତୀୟ ବୃହତ୍ତମ ନଦୀ କିଏ ନା ବ୍ରାହ୍ମଣୀ ନଦୀ ହେଲା। ଦ୍ୱିତୀୟ ଦୀର୍ଘତମ ନଦୀ ମଧ୍ୟ ଆମେ କହିପାରିବା। ଠିକ୍ ଅଛି। ଜଳପ୍ରପାତ, ବହୁତ ଗୁଡ଼ାଏ ଜଳପ୍ରପାତ ଅଛି। ଏକରେ ଆସିବ ଜୋରନ୍ଦା ହେଲା, ଜୋରନ୍ଦା ୱାଟରଫଲ୍। ଦୁଇରେ ଆସିବ, ଟିକେ ଲେଖିବାରେ ଅସୁବିଧା ହେଉଛି, ତାପରେ ରେଙ୍ଗାଲି ୱାଟରଫଲ୍ ହେଲା। ତିନିରେ ଆସିବ ଆମର କ'ଣ ନା ଆଉ ଗୋଟେ ଅଛି, ହଁ, ଧଉଳି ୱାଟରଫଲ୍। ଚାରିରେ ଆସିବ ଆମର କ'ଣ ନା ଚାରିରେ ଗୋଟେ ଅଛି, ଆଉ ଗୋଟେ, ମନେ ରଖନ୍ତୁ, ଇଂଲିଶ ନାଁ ଅନୁସାରେ ହୁସେନ ହେଲା, ହୁସେନ ୱାଟରଫଲ୍। ମନେ ରହିଲା? ହୁସେନ ୱାଟରଫଲ୍। ଜୋରନ୍ଦା ୱାଟରଫଲ୍ ମୁଁ କହିଦେଉଛି, ଜୋରନ୍ଦା ୱାଟରଫଲ୍ ଅଛି ସୁନ୍ଦରଗଡ଼ରେ ହେଲା। ଏଇ ସବୁ ଗୁଡ଼ାକ କ'ଣ ବ୍ରାହ୍ମଣୀ ନଦୀରେ ହିଁ, ମାନେ ନଦୀ ଦ୍ୱାରା ହିଁ ସୃଷ୍ଟି ହେଇଛି ୱାଟରଫଲ୍ ଗୁଡ଼ାକ। ଠିକ୍ ଅଛି। ମନେ ରଖନ୍ତୁ, ଜୋରନ୍ଦା ୱାଟରଫଲ୍ ସୁନ୍ଦରଗଡ଼ରେ ହେଲା। ତାପରେ ରେଙ୍ଗାଲି ୱାଟରଫଲ୍, 2 ନମ୍ବରରେ ଯେଉଁ ଲେଖା ହେଇଛି ରେଙ୍ଗାଲି ହେଲା, ରେଙ୍ଗାଲି ଜଳପ୍ରପାତ ଅନୁଗୁଳରେ। ମନେ ରହିଲା? ରେଙ୍ଗାଲି ଅନୁଗୁଳରେ। ଧଉଳି କେଉଁଠି ନା କଟକରେ। ସେଇଭଳିଆ ହୁସେନ କେନ୍ଦ୍ରାପଡ଼ାରେ ହେଲା, ହୁସେନ କେନ୍ଦ୍ରାପଡ଼ା। ମନେ ରହିଲା ସବୁ ଗୁଡ଼ାକ? ଆଗକୁ ବଢ଼ିବା। ଦେଖ ପିଲାମାନେ, 9 ନମ୍ବର ଆସିଲା, ଓଡ଼ିଶାର କେଉଁ ଜିଲ୍ଲାରେ ହଟ୍ ସ୍ପ୍ରିଙ୍ଗ ଅଟ୍ରି ରହିଛି? ଅଟ୍ରି କେଉଁ ଜିଲ୍ଲାରେ ରହିଛି? ସମସ୍ତେ କୁହନ୍ତୁ ନା ଅଟ୍ରି ଆମର ଖୋର୍ଦ୍ଧା ଜିଲ୍ଲାରେ ରହିଛି ହେଲା, ଖୋର୍ଦ୍ଧା ଜିଲ୍ଲାରେ ରହିଛି। ଆଉ ବସନ୍ତ ଋତୁରେ ଏଇଟା କେଉଁଠି? ମନେ ରଖନ୍ତୁ, ଓଏସ୍ଏସ୍ସିର ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଆସିଥିଲା ହେଲା। ମନେ ରଖନ୍ତୁ, ବସନ୍ତ ଋତୁରେ ହେଲା, ବସନ୍ତ ଋତୁରେ ଆମର କ'ଣ ଅଟ୍ରିର ତାପମାତ୍ରା କେତେ ନା 57 ଡିଗ୍ରୀ ହେଲା, 57 ଡିଗ୍ରୀ ସେଣ୍ଟିଗ୍ରେଡ଼ ପାଖାପାଖି ହେଇଯାଏ ହେଲା। ମନେ ରହିଲା? ଅଟ୍ରି ଆମର କ'ଣ ଖୋର୍ଦ୍ଧା। ଠିକ୍ ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଓଡ଼ିଶା ରାଜ୍ୟର ସର୍ବୋଚ୍ଚ ଶିଖର? ସବୁଠୁ ବଡ଼ ଶିଖର ବା ସବୁଠୁ ଲାର୍ଜ, ହାଏଷ୍ଟ ପିକ୍ ହେଲା, ଉଚ୍ଚତମ ଶୃଙ୍ଗ। ପିକ୍ ମାନେ କ'ଣ ନା ଶୃଙ୍ଗ ମଧ୍ୟ ଆମେ କହିପାରିବା। ମନେ ରହିଲା? ହେଲା। ତ ସବୁ ଉଚ୍ଚତମ ଶୃଙ୍ଗ ଦେଓମାଳି। କେଉଁଠି, କେଉଁ ଜିଲ୍ଲାରେ? ସରି, ହଁ, କେଉଁ ଜିଲ୍ଲାରେ ନା କୋରାପୁଟ ହେଲା। କୋରାପୁଟର ଦେଓମାଳି ବହୁତ ମାନେ କ'ଣ ଆମର କ'ଣ ସବୁଜିମା ଭରା। ଏଇ ଦେଓମାଳି ବହୁତ ଗୁଡ଼ାଏ ମଧ୍ୟ କ'ଣ ଆମର ଔଷଧୀୟ ବୃକ୍ଷ ସହିତ ମାନେ ବହୁତ କିଛି ଜିନିଷ ଅଛି, ହେଲା। ତ ଦେଓମାଳିର ଉଚ୍ଚତା କେତେ? ମନେ ରଖନ୍ତୁ, ଦେଓମାଳିର ଉଚ୍ଚତା ମୁଁ କ୍ଲିନ୍ କରିଦେଉଛି, ଲେଖୁଛି ଏବେ। ଦେଓମାଳିର ଉଚ୍ଚତା ହେଉଛି କେତେ ନା ମନେ ରଖନ୍ତୁ, 1672 ମିଟର, ହେଲା, 1672 ମିଟର। ଦ୍ୱିତୀୟରେ ଆସିବ ଆମର କ'ଣ? ମହେନ୍ଦ୍ରଗିରି। କ'ଣ ନା ମହେନ୍ଦ୍ରଗିରି। ମହେନ୍ଦ୍ରଗିରି କେଉଁ ଜିଲ୍ଲାରେ ନା ଗଜପତି ଜିଲ୍ଲାରେ, ହେଲା। ଗଜପତି ଗଞ୍ଜାମର ପାଖରେ ଅଛି ଗଜପତି, ଠିକ୍ ଅଛି। ଗଜପତି ଜିଲ୍ଲାରେ ଅଛି ଯେଉଁ ମହେନ୍ଦ୍ରଗିରି, ତାର ଉଚ୍ଚତା କେତେ ପିଲାମାନେ ନା 1501 ମିଟର, 1501 ମିଟର, ହେଲା। ମିଟର ଅନୁସାରେ ଏତିକି, ଠିକ୍ ଅଛି। ତାପରେ ଆସିବ 11 ନମ୍ବର, ଚିଲିକା ହ୍ରଦକୁ କାହିଁକି ଲଗୁନ, ମାନେ ଲଗୁନ ମାନେ କହିବାକୁ ଗଲେ ଲୁଣା ହ୍ରଦ, ହେଲା। ଲୁଣା ହ୍ରଦ କାହିଁକି କୁହାଯାଏ ନା ଚିଲିକା ହ୍ରଦକୁ କ'ଣ ପାଇଁ ନା ଇଟ୍ ପ୍ରଡ୍ୟୁସ୍ ଡ୍ୟୁ ଟୁ, ହେଲା, ଏରୋଜନ୍ ଆଣ୍ଡ ମାନେ depositional action of waves in the coastal region, ହେଲା। ଏହା କ'ଣ ପାଇଁ ନା ଯେଉଁ ପାଖରେ ମାନେ ସେଇଟା କ'ଣ, ଆମେ ଯଦି ତାକୁ ରଖିଦେବା, ସେଇଠୁ ବହୁତ ମାତ୍ରାରେ ଲୁଣ ବାହାରିବ। ଲୁଣ କେମିତି ଉତ୍ପାଦନ କରାଯାଏ ନା ସମୁଦ୍ର ପାଣି ବା ଯେଉଁ ଲୁଣିଆ ଯେଉଁ ପାଣିକୁ ଅଣାଯାଏ, ରଖାଯାଏ ଗୋଟେ ଛୋଟିଆ ଅଞ୍ଚଳରେ ଏବଂ ସେଇଠୁ ସେ ମରିଗଲା ପରେ ସୂର୍ଯ୍ୟକିରଣ ସେଇଠୁ କ'ଣ ସେଇଟାକୁ ଯେଉଁ ଗୁଣ୍ଡ ଆସିଥିବ, ସେଇଠୁ ନେଇ ପ୍ୟୁରିଫାଇ କରାଇ ଲୁଣ ଉତ୍ପାଦନ କରାଯାଏ। ତ ସେୟା ଛାଡ଼ନ୍ତୁ, ଅପସନ୍ ନମ୍ବର ସି ହେଇଯିବ, ହେଲା। ଅଧିକ ଆମେ ଭିତରକୁ ଯିବାନି। ଏଇଟା ଓପିଏସ୍ସିର ଏଏସ୍ଓ ଏକ୍ଜାମରେ ଆସିଥିଲା, ବହୁତ ଇମ୍ପୋର୍ଟାଣ୍ଟ, ଓପିଏସ୍ସିରେ ଆସିଥିଲା, ଭାବୁଛନ୍ତି ତ, ହେଲା। ତାପରେ ଲେଖନ୍ତୁ, ନିମ୍ନଲିଖିତ ବିବୃତି ମଧ୍ୟରୁ କେଉଁଟି ସତ୍ୟ ଅଟେ? ହେଲା, କେଉଁଟି ସତ୍ୟ ନା ଓଡ଼ିଶା ରାଜ୍ୟର ସର୍ବୋଚ୍ଚ ପର୍ବତ ଶିଖର ଦେଓମାଳି, ସମ୍ପୂର୍ଣ୍ଣ ଭାବେ ଠିକ୍। ନା ଦେଓମାଳି ମାଲକାନଗିରି ଜିଲ୍ଲାରେ ଅବସ୍ଥିତ, ଭୁଲ, ବି ଅପସନ୍ଟି ଭୁଲ। ଦେଖିପାରୁଛନ୍ତି ନା ନାହିଁ? ବି ଅପସନ୍ଟି। ଦେଓମାଳି କେଉଁ ଜିଲ୍ଲାରେ ତାରେ ନା କୋରାପୁଟ, ହେଲା। ଦେଓମାଳି କୋରାପୁଟ ଜିଲ୍ଲାରେ ଅବସ୍ଥିତ, ହେଲା। କୋରାପୁଟ ଜିଲ୍ଲାରେ ଦେଓମାଳିଟି ଅବସ୍ଥିତ, ହେଲା, ଠିକ୍ ଅଛି। ତ ଏଇଠି ଆମର ଆନ୍ସର୍ ହେଇଯିବ ଏ ଠିକ୍, ବି ଭୁଲ। ମନେ ରହିଲା? ଆଗକୁ ବଢ଼ିବା। ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ ନିମ୍ନଲିଖିତ ମଧ୍ୟରୁ କେଉଁ ଜିଲ୍ଲାରେ ଅବସ୍ଥିତ? ସାତକୋଶିଆ କୁହନ୍ତୁ, ସାତକୋଶିଆ କେଉଁଠି ନା ଅନୁଗୁଳ ଜିଲ୍ଲାରେ। ସାତକୋଶିଆ ଅନୁଗୁଳ ଜିଲ୍ଲାରେ, ଅନୁଗୁଳ ସହ, ହେଲା, ଅନୁଗୁଳ ସହ ଆଉ କ'ଣ ଆମର କ'ଣ ନୟାଗଡ଼ ଜିଲ୍ଲାରେ ମଧ୍ୟ ଅଳ୍ପ ମାତ୍ରାରେ ଅବସ୍ଥିତ ନୟାଗଡ଼। ମନେ ରହିଲା? ହେଲା। ଏଇଠି ବହୁତ ପରିମାଣରେ ଆମର କ'ଣ ପ୍ରାଣୀ ବହୁ ମାତ୍ରାରେ ଦେଖାଯାଆନ୍ତି, ଯେପରିକି କ'ଣ ବାଘ ହୋଇଯାଉ, ମାନେ ହାତୀ ହେଇଯାଉ, ଏଇଭଳି ଭାବରେ ବହୁତ ବଢ଼ିଆ। ଓଡ଼ିଶା ବିଇଡ଼ି ଏକ୍ଜାମରେ ଏଇଠି ଆସିଥିଲା, ମନେ ରହିଲା? ଗୋନାସିକା ପାହାଡ଼ରୁ କେଉଁ ନଦୀର ଉତ୍ପତ୍ତି ହୋଇଛି? ଗୋନାସିକା ପାହାଡ଼ରୁ କେଉଁଠି ନା ବୈତରଣୀ, ହେଲା। ବୈତରଣୀ ହେଉଛି ଆମର କ'ଣ ଗୋନାସିକା ପାହାଡ଼ରୁ ଉତ୍ପତ୍ତି ହୋଇଛି, ଠିକ୍ ଅଛି। କେନ୍ଦୁଝର ଜିଲ୍ଲାର ଗୋନାସିକା କେଉଁଠି ଅଛି ନା କେନ୍ଦୁଝର। ମନେ ରହିଲା? କେନ୍ଦୁଝର, ହେଲା। ଭଲ ବୁଝା ପଡ଼ିଲା? ତାପରେ ଆଗକୁ ବଢ଼ିବା। ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି ମହାନଦୀର ଶାଖା ନଦୀ ନୁହେଁ? କେଉଁଟି ନୁହେଁ ନା ବି ନମ୍ବର, ବେତୁଆ ନଦୀ ହେଉଛି ମହାନଦୀର ଶାଖା ନଦୀ ନୁହେଁ। ଆଉ ଏଇଠି କ'ଣ ଆସିଲା? ଯେଉଁ ପ୍ରଥମରେ ଆସିଲା ଜଙ୍ଗ, ଇଏ ମଧ୍ୟ ଶାଖା ନଦୀ, ହେଲା। ସିଓନା ଶାଖା ନଦୀ, ତେଲ ଶାଖା ନଦୀ, ବେତୁଆ କିନ୍ତୁ ମହାନଦୀର ଶାଖା ନଦୀ ନୁହେଁ। ତେଣୁ ଆନ୍ସର ହେଇଯିବ ଅପସନ୍ ନମ୍ବର ବି। ବୁଝା ପଡ଼ିଲା? ହେଲା। ଓଡ଼ିଶା ହାଇସ୍କୁଲ ଟିଚର ଏକ୍ଜାମରେ ମଧ୍ୟ ଏଇଠି ଆସିଥିଲା। ବୁଝା ପଡ଼ିଲା? ତ ଏଇଭଳି ଭାବରେ ଥିଲା ଆଜିର ସେସନଟି। ଭଲ ଲାଗିଲେ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଗକୁ ଏଇଭଳି ଭାବେ ବହୁତ ଗୁଡ଼ାଏ ମକ୍ ଟେଷ୍ଟ ଆସିବ। କେବଳ ଜିକେ ଜିଏସ୍ ନୁହେଁ, ଇଂଲିଶର ଆସିବ, ଠିକ୍ ଅଛି, ମ୍ୟାଥର ଆସିବ, ଆଉ କ'ଣ ରିଜନିଂର ଆସିବ, ହେଲା, କମ୍ପ୍ୟୁଟରର ଆସିବ, ଠିକ୍ ଅଛି, ହେଲା। ଏଇଭଳି ଭାବରେ ସବୁ ଗୁଡ଼ାକ ମକ୍ ଟେଷ୍ଟ ଆସିବ ଏବଂ ଆପଣମାନଙ୍କୁ ବୁଝା ପଡ଼ିଲା ଭଳି ଲେଭେଲ୍ ଆହୁରି ମଧ୍ୟ ଆମେ କ'ଣ ନା ଓଏସଏପି ଆଇଆର୍ବି ଠୁ ଅଧିକ ଲେଭେଲରୁ ମଧ୍ୟ ମକ୍ ଟେଷ୍ଟ ଗୁଡ଼ାକ ଦେବା, ଯାହାଦ୍ୱାରା କି ଏକ୍ଜାମରେ ଆମକୁ ସେଗୁଡ଼ାକ ବହୁତ ସହଜ ଲାଗିବ, ଠିକ୍ ଅଛି। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଗୋଟେ ଲାଇକ୍ କରିବେ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।